नमस्कार दर्शक बंधु मुझे जन आपण मन को स्वागत करुच्चे बाबा तुम्हें केमी थर एक नूतन अध्याय प्रति गुरुवार भाई आज पुणी एक नुआ मंदिर आम आँचाई से मंदिर टी है कटक जिला कंटापड़ा निकटस्थ बड़मूल ग्राम श्री साई बाबा मंदिर पाने आसतु एठार मंदिर पूजक महाशय एवं मंदिर कर्मकर्ता एवं भक्त मान बुझे ना बाबा आम एटार केमी अच्छा सी बहुत सीरीयस थिला केवल हूँ मेडिकल से भल होनी केवल बाबा ओसा कला गुण मो पु दिह पूरा ठीक ही गला तमे सबुठी अछ पाखे पाखे रही छ वीर राउतराय दीर्घ 2015 डिसेम्बर मास 9 तारीख पाखरु मु ये मंदिर रे बाबा को दर्शन करि आछि जा हो एठी जो माने अनुभूति पाई जो मानसिक कर लोक मैंने आसी मत अनेक थर कही आम केमी कौन मानसिक पूरण कर जो नना थे देहांत हो जाए पुओ बर्तमान ये पूजा करे मत बहुत साहय मागिंट मुझे अनेक थर आठ बाबा आलती पूजा जोगदे तो अनेक लोक जो मानसिक पूरण करती से मो आखि आगे से आखिर लुह हो जाए तेणु मुझे गोटे मोर अनुभूति कह मोर पु विश्वजित ड्रीम्स कॉलेज रे प्लस टू पढ़ु सांग मानते कंपिटिशन कर अंडा 18 खाइला खाइलापर एभरी राति 2 बेले झाड़ा बांति प्रबल है सुपरिटेंडेंट मत खबर दे राति 2 बेले कहले विश्वजित यह अवस्था होम पीएससी के आनीचु सालाइन देचु तथा तो बंद हो समय बाबा को जा गोटे पड़े घर भितर बाबा कौन कर एकम्र पु मोर कौन एभली देह ठीक हो पार नहीं झाड़ाबाती बंद हेनी या कह गोटे पड़ी पड़ी जा मना भावी सका तो जीवि फुकुना आमर ड्राइवर जन अच्छा अच्छी ऑटो ताकू कह कह हाँ जेजा आम जा किसी व्यस्त हूँ ना आप रेडी हूँ आम राति 3:30 बेलू बाहर जावा जाऊ तापर मुझे गाधुआ पाधुआ सारिकी जो पचारि सुब्रेड को कह आज्ञा राति 2 पर बंद हो जाती मुझे जानी कुकुर तो बाबा अच्छा जो झाड़ा बांति असंभव झाड़ा बांति मुझे देखी से तार जो भाया होता मुझे विश्वास कर पारे यहाँ बाबा आशीर्वाद तापर जा पहुँचला बेलू सब ठीक हो जाए मुझरिकी ताक आसिक कटक ट्रिटमेंट करनेक लोकर अनेक लोक आस मत कही आमर बाबा दुख शुणुंत बुझुंट सब सब गुरुवार प्रबल लोक बहुत हमें समस्त मान ये बाबा कहारी बाबा कह पाखु चाहती ना जी फुलटे दे हाँ जी फलटे दे बाबा खुशी ग्रहण करेंगे किंतु समस्त कथा बाबा शुणी जी दुखी दरिद्र धनी समस्ते आसी बाबा पाखे आशीर्वाद करती भिक्षा करती आशीर्वाद पाई तेणु आउ तो अनेक अनुभूति मो जीवन में हो टेलीकॉम डिपार्टमेंट चाकरी करी से बारिपदा रे मु बहुत अनुभूति पाइबी से तो बर्तमान समय ना कहपी तथापि मुझी कहूँ बाबा ये बड़मूल ग्राम प्रति आशीर्वाद खाली बड़मूल नुहे ये ब्राह्मणवाटी ग्राम पंचायतर समस्त मौजा निकटस्थ समस्त मौजार भक्त मान बहुत सुखर रखिंट तमे सबुठी अछ पाखे पाखे रहिछ ना तुषारकांत महांती ग्राम बड़मूलाई बड़मूलाई ग्राम साई मंदिर प्रतिष्ठा बाबत मुझे कहवाक चाहूँ आम ग्राम मेहर कुमार कानन को से 2015 मसीहा डिसेंबर 9 तारीख में मंदिर प्रतिष्ठा करने समस्त उद्यम करते बाबा जिते पर्वपर्वाणी आमर दुर्गा पूजा रामनवमी समस्त ये आम पालंकी यात्रा करा जाए प्रत्येक गुरुवार दिन बहुत भक्त ये समागम हमें से परिप्रेक्षी जार जहाँ मानसिक थाए
ତାଙ୍କର ମାନସିକ ପୂରଣ ହେଲେ ସେମାନେ ଆସିକରି ବାବାଙ୍କ ପାଖରେ ତାଙ୍କର ମାନସିକ ପୂରଣ ହୋଇଥିବାରୁ ସେମାନେ ଭାତ ଖେଚେଡ଼ି କରିକିରି ଭୋଗ କରନ୍ତି ବାବାଙ୍କ ପାଖରେ। ବହୁତ ଲୋକ ବି ଉପକୃତ ହୋଇଛନ୍ତି। ସମସ୍ତେ ଏଠି ଗୁରୁବାର ଦିନ ପ୍ରାୟ ଲୋକଙ୍କର ସମାଗମ ହୁଏ। ସନ୍ଧ୍ୟାବେଳେ 150ରୁ 200 ଲୋକ ପର୍ଯ୍ୟନ୍ତ ସମାଗମ ହୁଅନ୍ତି। ମୋ ନାଁ ହେମଲତା ପଣ୍ଡା। ମୋ ସ୍ୱାମୀଙ୍କ ନାଁ ରାଜକିଶୋର ପଣ୍ଡା। ଆମେ ଏଠି ଦୀର୍ଘ 8 ମନ୍ଦିର ହେଲା ଦିନ ଠାରୁ 3 ମାସ ଠାରୁ ଆମେ ଆସି ଏଠି ରହିଲୁଣି। ଏଇଠି ଥାନ୍ତି ଥାନ୍ତି ମୋ ସ୍ୱାମୀଙ୍କର ଦେହାନ୍ତ ହେଲା। ମରିବାକୁ ଅଧଘଣ୍ଟେ ଥାଏ, ସେ କହୁଛନ୍ତି ମୋତେ ମନ୍ଦିର ଚାବିଟା ଦିଅ, ହଠାତ୍ ମନ୍ଦିର ଚାବିଟା ଦିଅ, ମୁଁ ଆଳତୀ କରିବାକୁ ଯିବି ଆଉ ନୀତି କରିବି। କ'ଣ କ'ଣ ତାଙ୍କୁ ବୁଝେଇକି କହିଲି, ରୁହ ଟିକେ ମୁଁ ରୋଷେଇ କରିଦିଏ, ତୁମେ ଯିବ ଆଳତୀ କରିବ। ସେଇ ସମୟରେ ତାଙ୍କୁ ଶୁଆଇ ଦେଇକି ମୁଁ ନୀତି ଯାଇ ସାରିକି ପୁଅ ଆସିକି ଡାକିଲା ବେଳକୁ ସେ ଆଉ ନାହାନ୍ତି। ସେଦିନ ଠାରୁ ଏ ଗ୍ରାମବାସୀଙ୍କର ସହଯୋଗ, ଏମାନେ ଆମକୁ ଛାଡ଼ିବାକୁ ପ୍ରସ୍ତୁତ ହେଲେନି, କହିଲେ ନାଇଁ ନନା ତ ଗଲେ ଆଉ ପୁଅ ଏଠି କାମ କରିବ, ତୁମେ ଏଠି ରୁହ। ଆଉ ବାବା ବି ମୋତେ ସେ ଯିବା ଆଗରୁ ସେ କହିଲେ, କହିଲେ ମୁଁ ସିନା ଯାଉଛି, ମୁଁ ଏଇଠି ଅଛି, ତୁ କୁଆଡ଼େ ଯିବୁ, ତୁ ଏଇଠି ରହିବୁ। ମୋତେ ବି ସେ 12 ଦିନେ ମୁଁ ବାହାରିଲି ସେ ଯିବା ପାଇଁ କହିଲି ଯେମିତି, ମୋତେ କହିଲେ ମୁଁ ତ ଅଛି, ତୁ କୁଆଡ଼େ ଯିବୁ, ତୁ ଏଇଠି ରହିବୁ। ସେଦିନ ଠାରୁ ମୁଁ ବାବାଙ୍କର କାମ କରିଆସୁଛି, ଯାହାକି ଗୋଟେ ଗୋଟେ ଦିନେ ଦିନେ ଭାବିକି ଯେତେବେଳେ ଶୋଇଥିବି ହଠାତ୍ କବାଟ ଖୋଲି ଦେଇକି ଦେଖିଲା ବେଳକୁ ମୋତେ ଏଇଠି ଜଣେ କିଏ ବସିଲା ଭଳିଆ ଦେଖାହନ୍ତି। ଆଉ ଦିନେ ଦିନେ ମୁଁ ଯେତେବେଳେ କେହି ନଥିବେ, ମୁଁ ରାତିରୁ ସଦାବେଳେ ମୁଁ ଗାୟତ୍ରୀ ଦୀକ୍ଷା ନେଇଛି। ରାତିରୁ ଉଠିକି ବ୍ରହ୍ମ ମୁହୂର୍ତ୍ତ ପୂଜା ଆମର, ମୁଁ ରାତିରୁ ଉଠିକି 3-4 ରାତିରୁ ଗାଧୋଇକି ମୁଁ ଜପ କଲା ଟାଇମ୍ରେ ଯଦି କେହି ନଥିବେ ମୋତେ ଜଣାଯାଏ ଯେ ଗୋଟେ ଲୋକ କିଏ ସେ ଯିବା ଆସିବା କରୁଛି, ଲୋକର ପାଦପର୍ଶଟା ସଦାବେଳେ ଜଣାଯାଏ। ଏଭଳିଆ ହେଇକି ଏତେ ଦିନ ଗଲାଣି, ବାବାଙ୍କର ଇଚ୍ଛା କ'ଣ ଅଛି, ଯାହା କିଛି ବାବାଙ୍କ କାମନା ରହୁଛି, ଯାହା ଗୋଟେ ମୋର ଅସୁବିଧା ମଝିରେ ଆସିଥିଲା, ମୁଁ ବାବାଙ୍କୁ ମୁଣ୍ଡିଆ ମାରିଲି, ବାବା ସମୟର ସମାଧାନ ତୁମେ ହିଁ କରିବ, ମୋର କେହି ନାହାନ୍ତି, କିନ୍ତୁ ତା ହିଁ କରିଛନ୍ତି। ଆଉ ଯେଉଁ ଲୋକଙ୍କ ପାଇଁ ମୋର କ'ଣ ହେଉଛି ନ ହେଉଛି, ଯେଉଁ ଲୋକଙ୍କ ପାଇଁ ମୁଁ କହିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଲୋକଙ୍କର କାମନା ବି ପୂର୍ଣ୍ଣ ହେଉଛି। ବୁଝିବାକୁ ବାବା ତୁମରି ଖବର କେମିତି ଅଛ। ମୋ ନାଁ ବସନ୍ତ ମଞ୍ଜରି ବୋହି। ମୋ ଘର ବଡ଼ମଳି, ପୁଅଟି ମୋର, ପୁଅ ମୋର ଧିଏ ଦୁଃଖରେ ପଡ଼ିଥିଲା, ମେଡ଼ିକାଲ ନେଲି, ମେଡ଼ିକାଲରେ ଭଲ ହୋଇପାରିଲାନି, ତାପରେ ମୁଁ ଏଇ ସାଇବାବାଙ୍କ ଆଶ୍ରୟ ନେଇଗଲି ପୁଅ ପାଇଁକି। ପୁଅକୁ କହିଲି ଯେ 21 ଦିନ ପୁଅ ଭିକ୍ଷା କଲା, ଗାଁ ଗାଁ ବୁଲିକିରି ଭିକ୍ଷା କରେଇ 7 ଦିନ ଆସିକିରି ବାବାଙ୍କ ଚାରିପଟେ ବୁଲି ପୁଅ ମୋର ଭଲ ହେଇଗଲା। ଭଲ ହେଲା ହେଇଗଲା କ'ଣ, ମୁଁ ଏଇଠି ସବୁବେଳେ ଫୁଲ ମାଳଟି ଆଣିଦିଏ, ଯେଉଁ ପଇସାପତ୍ର ସବୁ ଯେତକ ଆଦାୟ ହେଲା ଠାକୁରଙ୍କ ପାଇଁ ଯାହା କଲା, ଆଉ ଯାହା ଥିଲା ଠାକୁରଙ୍କ ପାଖରେ ପ୍ରସାଦ କରି ବାଣ୍ଟିଦେଲା। 2012 ଆମେ ଏଇ ଗ୍ରାମ ବଡ଼ମୂଳିରେ ଆସିକି ରହିଛୁ। ମନ୍ଦିର ତିଆରି ହେଇନଥିଲା, ଆମେ ରହିବା ଭିତରେ 5 ବର୍ଷ ଭିତରେ ମନ୍ଦିର ତିଆରି ହେଲା। ମୋର ଝିଅ ତିନୋଟିରେ ସାନ ଝିଅ ସବୁବେଳେ ଆସିକି ଆମର ମନ୍ଦିର ତିଆରି ହେବାଠୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସେ ଏଇ ଜାଗାରେ ଆସିକି ଉପସ୍ଥିତ ରହେ। ମୁଁ ଚିଡ଼େ ତାକୁ ଯେ କାହିଁକି ସେଠିକି ଯାଉଛୁ, ନା ବାବାଙ୍କର ମନ୍ଦିର ତିଆରି ହେବ, ମୁଁ ଏଠିକି ଆସୁଛି, ମୋତେ ଭଲ ଲାଗୁଛି। ଆଉ ଝିଅ ସବୁଦିନ ଆସେ ମଣ୍ଡପ ଓଳାଏ, ଠାକୁରଙ୍କ ଜିନିଷ ସବୁ ଧୁଆଧୁଇ କରେ, ଭଲ ମନ୍ଦରେ ଆସିକି ଚିତା ଫିତା ସବୁ ପକାଏ। ଆଉ ମୋର ଗୋଟେ 3 ଝିଅରେ ପୁଅଟି ଏଇ ଜାଗାରେ ବି ଜନ୍ମ ହେଲା, ମାନିଷ କରିବାରୁ ବାବାଙ୍କୁ ଡାକିଛି, ଆମର ଏଠି ଆଉ ଜଣେ ମହାପୁରୁଷ ଅଛନ୍ତି ଗାଦୀ ଓଷେଇ, ତାଙ୍କୁ କହିବାରୁ ସିଏ ମୋର ପୁଅ ଏଇଠି ଜନ୍ମ ହେଲା 2015 ମାସ 14 ମସିହା ନଭେମ୍ବର 15 ତାରିଖରେ। ମୁଁ ମେଡ଼ିକାଲ ଯିବା ପୂର୍ବରୁ ମାନେ ଯାଉଛି ବାଟରେ ବାବାଙ୍କୁ ମୁଁ ଡାକିଛି, ବାବା ମୋର 3ଟି ଝିଅ, ଆପଣଙ୍କୁ ଲାଗିଲା ଯାହା ମନରେ ଭାବିଥିଲି ସେଇଆ ବି ହେଲା, ବାବା ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୋ ପୁଅ ବି ଜନ୍ମ ହେଲା ପରେ ସେ ଚାଲିବାଠୁ ଧରିକି ଏପର୍ଯ୍ୟନ୍ତ ଅଛି ପୁଅ, ଆସେ ସବୁବେଳେ ଏଠିକି। ନନା ଥିଲାବେଳେ ତାକୁ ବହୁତ ଭଲ ପାଆନ୍ତି, ଆଉ ସିଏ ବି ସାଇବାବା ତାକୁ ଡାକନ୍ତି ଆମ ପୁଅକୁ,
ପୁଅ ଆସିକି ସମସ୍ତେ ଯେତେ ଭକ୍ତ ଥିବେ ସମସ୍ତଙ୍କ ମୁଣ୍ଡରେ ଟୀକା ମାରିଦିଏ। ଆଉ ପୁଅ ସବୁଦିନ ଆସେ ତା ଦିଦି ସାଙ୍ଗରେ ବୁଲିକି ଠାକୁରଙ୍କ ଠିକି ଯାଏ। ମୁଁ ମିନତି ଭୋଇ, ଆମ ଗାଁ ବଡ଼ମଳେ। ଆଉ ମୋର ପ୍ରେସର ମୁଣ୍ଡ ଯୋଗୁଁରୁ ମୁଁ ମାନସିକ କରିଥିଲି, ଆଉ ଗୁରୁବାର ବି କରେ। ସନ୍ଧ୍ୟା ସକାଳେ ଆଳତି ବେଳେ ମୁଁ ଆସି ଏଠି ଉପସ୍ଥିତ ହୁଏ। ଆଉ ଗୁରୁବାର ସବୁ ଏ ବର୍ଷକ ବାରମାସୀ ସବୁ ପ୍ରତ୍ୟେକ ଗୁରୁବାର ଅରୁଆ ଖାଇ ଚାଲିଛି। ତାପରେ ମୋର ଗୋଟେ ପୁଅ ଝିଅ, ଆଉ ପୁଅ ବାହା ହେଲା, ନାତିଟିଏ ହେଲା। ମୁଁ ତା ପାଇଁ ମାନସିକ କଲି, ବର୍ଷେ ପୁରିଲେ ମୁଁ ବାବାଙ୍କ ପାଖରେ ପାଲା କରିବି। ତାପରେ ବାବାଙ୍କ ପାଖରେ ଆସିକି ପାଲା କଲି, ପାଲା କରିଲି, ବର୍ଷେ ପୁରିଲା, ପାଲା କଲି। ମୋ ନାତିର ପୁଣ୍ୟ ହେଲା ମାନସିକ। ତାପରେ ମେଳାଟିଏ ବି ଯାଚିଥିଲି, ମେଳା ଦେଲି। ଏଇ ନାନା ଆମର, ନନା ତ ମରିଗଲେ, ଏଇ ନାନା ଆମର ମେଳା ପାଇଁକି ଏଇଠି ସଜାସଜି କରି ନାତିର ମେଳା କଲେ। ସେଇଠୁ ମୁଣ୍ଡିଆ ମାରିଲୁ, ଭୋଗ ପାଇଲେ ସମସ୍ତେ। ତାପରେ ସେ ଗୁରୁବାର, ଗୁରୁବାରକୁ ଅରୁଆ ତ ଖିଆ ଚାଲିଛି ସବୁବେଳେ। ଆଉ ବାବା ବି ଆମ ଘରେ ଅଛନ୍ତି, ଆମେ ବି ଫୁଲ ପାଣି ଦେଉଛୁ। ମୁଣ୍ଡ ହେବ ଯେ ମାନେ ବିନ୍ଧା ହେବ, ସବୁ ଟେକି ପାରିବିନି, ଲୋକ ବିଷ ଭଳିଆ ଲାଗିବେ। ତାପରେ ମେଡ଼ିସିନ ଏବେ ବି ମୁଁ ଖାଉଛି, ଖାଇଲା ପରେ ଯାଇ ଭଲ ଲାଗୁଛି। ଏବେ ବି ଖାଇକି ଆସିଲି ବାବାଙ୍କ ପାଖରେ, ବାବାଙ୍କୁ ବି ମୁଁ ନିଜେ ଦେଖିପାରିଛି, ପୋଷ୍ଟ ବି ଦେଖିପାରିଛି। ମୁଁ କହିଲି ବାବା ବେଶୀ ଭକ୍ତ କଲେ ଭଲ ନୁହଁ, ଆଉ ତ ମୋର ମିନିଟ୍ ଯେତିକି ମୁଁ ସେତିକିରେ ତୁମକୁ ଦର୍ଶନ କରିବି। ତାପରେ ନନା ଆମର ସେଠି ମରିଗଲା ପରେ ସେଠି ଶୋଇଲେ, ସେଠୁ କାମ କଲୁ, ନନା ସମସ୍ତଙ୍କ ପାଇଁ ତୁମେ ଭଲ ପାଉଥିଲ, ଭଲ ସ୍ନେହ ମମତା ଦେଇଥିଲ, ଆଉ ତୁମେ ଆମ ଗାଁରୁ ଆଜି ଛାଡ଼ିକି ଚାଲିଗଲ। ବାବା ତୁମେ କେମିତି ଅଛ, ବାବା ତୁମେ କେମିତି ଅଛ। ବାବାଙ୍କୁ ଆନ୍ତରିକ ସହ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ସାଇ ମୋତେ ଗୋଟେ, ମୋର ଦେହ କ'ଣ ଏମିତି ହେଲା କି ମୋର ଇଏ ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ କଲାନି, ମୋତେ ଲୋକ ଟେକିକି ନେଇ ଝାଡ଼ା ପରିଶ୍ରା କରନ୍ତି। ତେଣୁକରି ମୁଁ ବହୁତ ଦିନ ଏମିତି ତିନି ଚାରି ମାସ ପାଞ୍ଚ ମାସ ପଡ଼ିଲି ଘରେ। ତାପରେ କଟକ ମେଡ଼ିକାଲ ଗଲି, ସେ ସବୁ ପ୍ରକାରର ମୁଁ ଟେଷ୍ଟ କଲି ଯେ ପ୍ରଫେସର ଜାଣିପାରିଲିନି କି ଆର କ'ଣ ହେଉଛି। ତାପରେ ମେଡ଼ିକାଲରେ ଫେଲୁଅର୍ ମାରିକି ମୁଁ ଆସିଲି। ଲୋକ କହିଲେ କି କିଏ କେତେ ପ୍ରକାର କହିଲେ, ଆକୁ ପାରାଲିସି ହେଇଯାଇଛି, ଅମୁକ ହେଇଛି, ଅମୁକ ହେଇଛି, ବିଭିନ୍ନ ପ୍ରକାର କହିଲେ। ତେଣୁକରି ମୁଁ ବି ଚିନ୍ତା କଲି ବି ମନରେ, ମୋତେ କ'ଣ ପାରାଲିସି ହେଇଗଲା ନା କ'ଣ। ଏ ବହୁ ଚିନ୍ତାରେ ମନ ଦୁଃଖରେ ମେଡ଼ିସିନ ବି ଏଠୁ ସେଠୁ ଖାଏ, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲାନି। ତେଣୁ ଏ ବାବାଙ୍କ ମନ୍ଦିର ନୂଆ ନୂଆ ତିଆରି ହୋଇଥାଏ, ତିଆରି ହୋଇସାରିଥିଲା ବାବାଙ୍କ। ମୁଁ ଜଣେଇକି ମୁଁ କହିଲି ପ୍ରଭୁ ଯଦି ମୋତେ ରୋଗରୁ ମୁକ୍ତ କରିଦେବେ, ମୁଁ ଆପଣଙ୍କର 21 ଗୁରୁବାର ମୁଁ ଭୋଗ ଭିକ୍ଷା କରିବି। ତାପରେ ମୁଁ ଏମିତି ଦିନେ ରାତିରେ ଶୋଇଛି, ସ୍ୱତନ୍ତ୍ର ବାବା ମୋତେ ସ୍ୱପ୍ନରେ ଜଣେଇଲେ ଯେ ତୁ ଚିନ୍ତା କରନା, ମୋ ପାଖକୁ ଯା, 21 ଗୁରୁବାର ଭିକ୍ଷା କରିବୁ। ମୁଁ କହିଲି ବାବା ମୁଁ ବି କହୁଛି ବାବା ମୁଁ ଚାଲିପାରୁନି କେମିତି, ନା ତୁ ଯା, ମୁଁ ତୋତେ କହୁଛି ଯା ଯା, ଆଉ 21 ଗୁରୁବାର ଗାଁ ଗାଁ ବୁଲି ଭିକ୍ଷା କର, ତୋ ଶରୀର ମନକୁ ଆରୋଗ୍ୟ ହୋଇଯିବ। ମୁଁ ବି ସେଇଆ କଲି, ମୁଁ ବହୁ କଷ୍ଟରେ କଷ୍ଟମଷ୍ଟରେ ବାବାଙ୍କ ମନ୍ଦିର ଆସିଲି। ତାପରେ ଆସିଲା ପରଠାରୁ ମୋ ଦେହ ଟିକିଏ ଫ୍ରି ଲାଗିଲା, ସେ ବାବାଙ୍କର ବାନା ମୁଁ ପ୍ରଚାର କରିବାକୁ ଚେଷ୍ଟା କଲି ଏବଂ ବାନା ବି ପ୍ରଚାର କଲି। 21 ଗୁରୁବାର ତିନି ମାସ ପର୍ଯ୍ୟନ୍ତ ମୁଁ ବାବାଙ୍କର ବାନା ପ୍ରଚାର କଲି। ସେଥିରୁ ଯାହା ବାବାଙ୍କ ପାଇଁ ଦାନ ମିଳିଥିଲା, ସେ ଦାନରେ ମୁଁ ମୋର ଯେତିକି କରିବାର କର୍ତ୍ତବ୍ୟ ଥିଲା ବାବାଙ୍କ ପାଇଁ ମୁଁ କରି ଆରୋଗ୍ୟ ଲାଭ କରିଛି। ମୋ ନାଁ ଖୁଲଣା ଭୋଇ, ଆମ ଗ୍ରାମ ବଡ଼ମଳେ। ଆଉ ଏମିତି କିଛି ଦିନ ଗଲା ଝିଅ ଗୋଟିଏ ବାହାଘର କରିଥିଲି 10-15 ବର୍ଷରେ, ଆଉ ପିଲାପିଲି ହେଲାନି। ଏଇ ଠାକୁରଙ୍କ ଠେଇଁ ଗୁଆ ନଡ଼ିଆ ବସେଇବାର ସାଇବାବାଙ୍କ ଠାକୁରଙ୍କ ଇଚ୍ଛାରେ ଝିଅଟିଏ ହେଇଥିଲା, ମରିଗଲା, ଫେରେ ପୁଅଟିଏ। ଏବେ ଏଇ ନକରାନ୍ତି ଦିନ ଭୋଗରାଗ କରି ଝିଅ ପୁଅକୁ ମୁକୁଳେଇକି ନେଇଗଲା। ଆଉ ଝିଅର ପୁଅର ସେମିତି ପୁଅଟିଏ ହେଇଥିଲା, ମରିଗଲା, ଫେରେ ବହୁ ଉପାସ କରେ, ଆଉ ଫେରେ ତାକୁ ଏବେ ଠାକୁର ଗୋଟେ ଝିଅ ଦେଇଛନ୍ତି। ମୋ ନାଁ ଏଲିନା ଭୋଇ, ଆମ ଗ୍ରାମ ନାମ ବଡ଼ମୁଳାଇ। ତ ମୋର ଦେହ ବହୁତ ଖରାପ ଥିଲା, ଏଠି ବାବାଙ୍କ ପାଖରେ
ଆସିକି ପ୍ରାର୍ଥନା କଲି। ତାପରେ ମୋ ଦୁଃଖ ଜଣାଇଲି ମୋ ଦେହ ତାଙ୍କ ଆଶୀର୍ବାଦରୁ। ମୁଁ ଡାକ୍ତରଖାନା ବି ଯାଇଛି, ମୁଁ ତାଙ୍କ ଆଶୀର୍ବାଦରୁ ମୋ ଦେହ ବି ଭଲ ହୋଇଗଲା। ତାପରେ ମୋ ପୁଅ ଦେହ ବି ସେମିତି ଖରାପ ଥିଲା, ମୁଁ ବାବାଙ୍କ ପାଖକୁ ଆସେ, ପିଲାମାନଙ୍କ ଦେହ ଖରାପ ହେଲେ ମୁଁ ବି ଆସେ, ତାଙ୍କ ଦୟାରୁ ଭଲ ହୋଇଯାଏ, ମେଡ଼ିସିନ୍ ବି ଖାଆନ୍ତି, ତ ତାଙ୍କ ଆଶୀର୍ବାଦରୁ ଭଲ ହୋଇଯାଏ। ତ ସବୁ ଗୁରୁବାରକୁ ଗୁରୁବାର ପିଲାମାନେ ଆସନ୍ତି, ଆମେ ଆସୁ, ସକାଳେ ଆସୁ, ସନ୍ଧ୍ୟାରେ ଆସୁ, ମୁଣ୍ଡିଆ ମାରୁ, ପାଦୁକ ପାଇକି ଦୀପ ଜାଳିକି ଭୋଗରାଗ କରି ଯାଉ। ଆଉ ତାଙ୍କରି ଆଶୀର୍ବାଦରୁ ଆମର ଦେହ ମୁଣ୍ଡ ସବୁବେଳ ପାଇଁ ଭଲ ଅଛି, ତାଙ୍କର ବହୁତ ମହିମା ଅଛି ବାପାଙ୍କର। ମୋ ନାଁ ରୀନା ଭୋଇ, ଆମେ ଆସୁ ଏଇଠିକି ସାଇ ମନ୍ଦିରକୁ ଗୁରୁବାରକୁ ଗୁରୁବାର ଆସୁ, ଭୋଗରାଗ କରୁ। ଆଉ ଛୁଆଙ୍କର ମୋ ନାତୁଣୀ ଦୁଇଟା ଭଲ ମନ୍ଦ ହେଲେ ଆସି ଏଠି ଫୁଙ୍କା ଝଡ଼ା କରିଦିଏ, ବାବାଙ୍କ ପାଖରେ ମୁଣ୍ଡିଆ ମାର ଯାଉ। ଏବେ ହେଇଥିଲା ମୋ ନାତୁଣୀର ଇଏ ଆଣିକି ଝଡ଼ାଝଡ଼ି କରିଥିଲି, ବହୁତ ଜାଗା ବୁଲେଇ ବୁଲେଇ ମୋ ନାତୁଣୀ ଭଲ ହେଲା। ଆଜି ଭୋଗ କରିକିରି ସକାଳୁ ଯାଇଥିଲି। ଆଉ ବାବା ସମିତିଙ୍କ ପାଇଁକି ଭଲ, ମୋ ସ୍ୱାମୀ ବି ସେମିତି ଆସନ୍ତି, ବଡ଼ ଖରାପ ସେ ଆସନ୍ତି, ସବୁ ଗୁରୁବାର ଆସନ୍ତି, ଫୁଲ ଫୁଲ ଚନ୍ଦନ ଘିଅ ଦୀପ ଜାଳନ୍ତି, ଭୋଗରାଗ କରନ୍ତି, ସଞ୍ଜଗୁଡ଼ିକୁ ଯାଆନ୍ତି, ଡେଲି ଆସନ୍ତି ଗୁରୁବାରକୁ ଗୁରୁବାର, ବହୁତ ଲୋକ ହଅନ୍ତି ଏଠି। ଆଉ ବାବା ଥିଲେ ଆସୁଥିଲେ, ବାବା ବି ମରିଗଲେଣି, ସେ ବି ଆସୁଛନ୍ତି, ସେ ଗୋଡ଼ ସେମିତି ଅଛି, ଭଲ ହେଉନି, ବହୁତ ଜାଗା ବୁଲେଇ ସାରିଲୁଣୁ, ବାବାଙ୍କ ଆଶ୍ରୟରେ ଚାଲ ବୁଲ କରୁଛନ୍ତି, ସବୁ କରୁଛନ୍ତି। ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ସଂସାର ସକାଳ। ନା କୁନି ଭୋଇ, ଘର ବଡ଼ ମଳେଇ, ବାବାଙ୍କ ଆଶୀର୍ବାଦରୁ ମୁଁ 6 ବର୍ଷ କାଳ ଏଠିକି ଆସିଲି, 6 ବର୍ଷରେ ମୁଁ ସକ୍ସେସ୍ ହେଲି, ଯେ ଏମିତି ଦୁନିଆରେ କେହି ଲୋକ ଭାବିନଥିଲେ ଯେ ମୋ ପୁଅ ଫେରି ଆସିବ ବୋଲିକି। ମୁଁ ବିଶ୍ୱାସ ରଖିଲି, 6 ବର୍ଷ କାଳ ତାଙ୍କ ପାଖକୁ ଆଇଲି, ତାଙ୍କ ମହିମା ଦୁନିଆରେ ଡାକ ହେଲା, ସେ ମୋ ଡାକ ଶୁଣିଲେ, ମୁଁ ସେମାନଙ୍କ ପାଖକୁ ଆସି ମୋ ଦୁଃଖ ଜଣାଇଲି, ମୁଁ ତାଙ୍କ ପାଖରେ ଭୋଗରାଗ କରି ଭଲରେ ରହିଛି। ମୋ ନାଁ ହେଲା ବିଶାଲ ବେହେରା, ଏଇ ଗାଁର ନାଁ ହେଲା ବଡ଼ମୂଳାଇ। ମୁଁ ଏଠିକି ଡେଲି ଆସେ ମୋ ଦିଦି ସାଙ୍ଗରେ, ଓ ଏଠି ଠାକୁର ରୁହନ୍ତି। ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ମୋ ନାଁ ହେଲା ହେଉଛି ସରିତା ଭୋଇ, ଗାଁ ନାଁ ହେଲା ବଡ଼ମୂଳାଇ। ବାବାଙ୍କ ଦୟାରୁ ମୁଁ କେବଳ ମୋ ପୁଅକୁ ଭଲ କରିଛି, ତି ବାବା କେବଳ ମୋ ପୁଅ ଦିଏ, ମୋର ଗୋଟାଏ ବୋଲି ପୁଅ, ସିଏ ବହୁତ ସିରିୟସ୍ ଥିଲା, କେବଳ ହେଉଛି ମେଡ଼ିକାଲରେ ସେ ଭଲ ହୋଇନି, କେବଳ ବାବାଙ୍କ ଓଷା କଲା ଗୁଣୁ ମୋ ପୁଅ ଦିଏ ପୁରା ଠିକ୍ ହୋଇଗଲା, କେବଳ ବାବାଙ୍କର ମଣିମା ବହୁତ କିଛି। ଆମ ନାଁ ଚୁମୁକି, ଆମ ଗାଁ ନାଁ ବଡ଼ମଳାଇ, ଆଉ ସାୟ ଆମର ଗାଧୁ ସ୍ୱାଇଁ ସାୟ ଅଛନ୍ତି, ଆମର ଯାହା ଆମେ ମାନସିକ କରୁ ଯାହା କରୁ ଆମେ ପାଇଛୁ, ଆଉ ସବୁ ଦାଦା ଆମ ସାୟଙ୍କୁ ଆମେ ସବୁ ଡାକୁ, ଆମ ପାଖରେ ଅଛନ୍ତି, ଆମେ ସବୁବେଳ ପାଇଁ ଗୁରୁ ପ୍ରତି ଗୁରୁବାରକୁ ଆମେ ଆସୁ, ସଞ୍ଜ ଦୀପ ଦେଇକି ଭୋଗରାଗ କରିକି ଯାଆନ୍ତୁ ଯାଆନ୍ତୁ। ଅନୁଭୂତି ମୁଁ ମାନସିକ କରିଥିଲି, ମୋ ପୁଅର ଗୋଟେ ପିଲାପିଲି ମୋ ବୋହୂର ଇଏ ମାନସିକ କରିଥିଲି, ମନସ୍କାମନା ପୂରଣ ହେଇଛି। ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।